ଜୟ ଶ୍ରୀରାମ। ଭିଡ଼ିଓରେ ଯୋଡ଼ି ହୋଇଥିବାରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣ ଯାଇକି ଆପଣ ନିଜର ମନ୍ତବ୍ୟ ଦିଅନ୍ତୁ। ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରି 2018ଠୁ 2019, 20, 21, 22 ଯାଏଁ କେହି ବି ଗୋଟେ ମାଛିକି ମ ବୋଲି ବି କହୁନଥିଲେ ଫିଲ୍ମ ହଲ୍ରେ। ଏବେ 2023 ହେଲା, ସେ କ'ଣ ଫିଲ୍ମ ଗୁରେ ଫାଲତୁ ଫିଲ୍ମ କଲା ଯେ ଓଡ଼ିଶାକୁ ସେ ପୁରା ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି, ଯାହାକି ସେ ହେଉଛି କୋଶଳ ରାଜ୍ୟ ଆଉ ଓଡ଼ିଶା ହିଁ ତ। ଓଡ଼ିଶା ଆମର, ଛାଡ଼ ସେ କଥା, ଆମେ ଆଗକୁ କହିବା। ଓଡ଼ିଶା ଆମର ଅଲଗା ଅଲଗା ହେଇଯାଇଛି। କିନ୍ତୁ ଏବେ ଏମାନେ ଯେଉଁ ଜୋଜୋ, ସେପଟ ସାଇଡ଼ର ଜୋଜୋ, ଆମର ଅନୁଭବ ମହାନ୍ତି, ଅରିନ୍ଦମ ମହାନ୍ତି, ଏମାନେ ସବୁ ଫାଲତୁରେ ଏଇ ଯେଉଁ କଳିଟାକୁ ଆଗକୁ ବଢ଼େଇବାକୁ ଲାଗିଛନ୍ତି। ସେଇ ଉପରେ ଆମର ଆଜିର ଭିଡ଼ିଓ ହେବ। ଲାଷ୍ଟ ଯାଏଁ ଦେଖିବେ, ତାପରେ ସେଠୁ କମେଣ୍ଟ ଆମକୁ ଦେବେ। ଯେଉଁ ଓଡ଼ିଶା ମାଟିକୁ ସଂସ୍କାର ଆଉ ସଂସ୍କୃତିର ପ୍ରତୀକ କୁହାଯାଏ, ସେଇ ଓଡ଼ିଶା ମାଟି ପାଇଁ ଯେତେବେଳେ ବୀର ପୁରୁଷମାନେ ବଳିଦାନ ଦେଇଥିଲେ, ନିଜ ଜୀବନକୁ ଉତ୍ସାହ କରିଥିଲେ ଓଡ଼ିଶା ପାଇଁ, ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ, ଓଡ଼ିଶାକୁ ଉନ୍ନତ ମାର୍ଗକୁ ନେଇଯିବା ପାଇଁ, ତାଙ୍କର ଏଠି କିଛି ବି ମାନ ଇଜ୍ଜତ ନାହିଁ। କାରଣ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ମାନଙ୍କର ବେହିଆ ଗୁଣ ଦେଖିକି। ଆଉ ଏବେ ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ଆସିଯାଇଛି, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ, ଟ୍ୱିଟର, Telegram, ଯାହା ସବୁ ଆସିଯାଇଛି, ସେମାନଙ୍କରେ ଇଏ 10 ଓଡ଼ିଶାରେ ସେମାନେ ଚାହୁଁଛନ୍ତି କୋଶଳ ରାଜ୍ୟ କରିବାକୁ। ଭାଇ, କିଛି ବି କୋଶଳ ରାଜ୍ୟ ପାଇଁ ଚେଷ୍ଟା କରନି। କାରଣ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ଓଡ଼ିଶା ହେଲା ଗୋଟିଏ ସାଇକ୍ଲୋନ୍, ଯେଉଁ ଯେତେ ସବୁ ବାତ୍ୟା ବନ୍ୟା ଓଡ଼ିଶାରେ ହିଁ ଅଧିକାଂଶ ହୁଏ। ତାକୁ ଗଢ଼ିବା ପାଇଁ ବହୁତ ଟାଇମ୍ ଲାଗିଛି। କିନ୍ତୁ ଓଡ଼ିଶାର ଲୋକମାନେ ଏତିକି ବୁଝିପାରୁନାହାନ୍ତି। ଓଡ଼ିଶାରେ କହୁଛନ୍ତି ଓଡ଼ିଶାରେ ଲୋକ ନାହାନ୍ତି, ଓଡ଼ିଶାରେ ଓଡ଼ିଆ ନାହାନ୍ତି, ଓଡ଼ିଶାରେ କେଉଁ ନେତା ନାହାନ୍ତି, ଓଡ଼ିଶାରେ କେଉଁ ରାଜା ମହାରାଜା କିଛି ନାହାନ୍ତି। ସମସ୍ତେ ଏଇଆ କହିବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାରେ ସବୁ ଅଛି, କିନ୍ତୁ କେହି ବି ଏଟାକୁ ବାହାର କରିବାକୁ ଚାହୁଁନାହାନ୍ତି। କାରଣ ସମସ୍ତେ ଖଟିକି ଖାଇବାକୁ ଚାହୁଁଛନ୍ତି। ଖଟିକି ଖାଇବାକୁ ଯେଉଁ ଚାହୁଁଛନ୍ତି, ଓଡ଼ିଶାରେ ମାଗଣା ଚାଉଳ ମିଳିଗଲା, ତାପରେ ମାଗଣା ମାଗଣା ଯେତେ ସବୁ ମାଗଣା, କାଳିଆ ଯୋଜନା, ଇଏ ଯୋଜନା, ସିଏ ଯୋଜନା, ଏଣ୍ଠା ସେଟା ଗେଣ୍ଠା, ଯାହା ବି ହଉ, ସବୁ ଜିନିଷ ମାଗଣାରେ ମିଳିଲା। କାରଣ ଦେଖିଥିବ ଏବେ ସାଇଟ୍ରେ ତମେ 2015 ବସିକି ଯେଉଁ ଯେଉଁ ସବୁ ବିଲ ସବୁ ଚାଷ ହେଉଛି, ସେ ସବୁ ଚାଷ ହେଉଥିଲା। ଏବେ ଦେଖିବ 2023ରେ ସେସବୁ କିଛି ନାହିଁ। ସବୁ ଭାଇ ଜଙ୍ଗଲମୟ, ସବୁ ପଡ଼ିଆ, ସବୁ ଫାଲତୁରେ ହେଇକି ପଡ଼ିଛି। କାରଣ କ'ଣ? କାରଣ ଆମ ସରକାର ଲାଗି। ସେଇ କଥା ଛାଡ଼, ସେଇ କଥା କିଛି ନାହିଁ। ସେଇ ବାଟକୁ ଆମେ ଏଇ ଭିଡ଼ିଓରେ ଯିବାନି, ପରେ କେତେବେଳେ ଯିବା। କାରଣ ଯେମିତି ସାଉଥ ଇଣ୍ଡିଆ ତା ନିଜର ସଂସ୍କାର ଯେଉଁଗୁରା, ତା ମନ୍ଦିର ଯେମିତି, ତାର ଯେତେ ସବୁ ନିଜର କଲଚର୍ ଅଛି, ତା ଉପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇଲା, ସେମିତି ଆମ ଓଡ଼ିଶା ଆମର ସଂସ୍କାରରେ ହିଁ ଆମର ଓଡ଼ିଶାକୁ ଦେଖାଯାଏ। ଯେଉଁଠିକି ଯିବ ସେଇଠି କହିବେ ଓଡ଼ିଶାରେ କି ଜଗନ୍ନାଥ ମନ୍ଦିର, ଓଡ଼ିଶାରେ କି କୋଣାର୍କ। ଆରେ ସେଇ ଉପରେ ଫିଲ୍ମ ବନାଅ ନା, ଯାହାକି ଦର୍ଶକମାନେ ଯିବେ, ଚାହିଁବେ। ଯେଉଁଟା ରିଏଲ୍ ସେଇଟା ଗୋଟେ ବନାଅ। ସେଇଟାକୁ ବନେଇଲେ ଯିଏ ହେଲେ ଗୋଟେ ଦେଖିବ। ସେଇ ଲାଗି ଓଡ଼ିଶାରେ କୁ କେବେ ବି ଅଲଗା କରିବାକୁ ଚାହୁଁନି। ଯାହାକି ସେ ସମ୍ବଲପୁରିଆ, ଆମେ ଓଡ଼ିଆ। ଓଡ଼ିଆ କ'ଣ ତମେ ଖାଲି କଟକର ଓଡ଼ିଆ? ଆମେ ଢେଙ୍କାନାଳ ନାହାନ୍ତି, ଆମର ଅନୁଗୁଳ ନାହିଁ, କିଛି ନାହିଁ। ତମେ ସେପଟେ ସମ୍ବଲପୁର ଅଲଗା ହେଇଯିବ, ଏପଟେ କଟକ ଅଲଗା ହେଇଯିବ, ଏପଟେ ଢେଙ୍କାନାଳ, ଏମିତି କେବେ ବି ହେଲେ ଓଡ଼ିଶା ଆଗକୁ ବଢ଼ିବନି। ଓଡ଼ିଶା ଆଗକୁ ବଢ଼ିବ ତ ଗୋଟିଏ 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 ଲୋକଙ୍କର ମନ୍ତବ୍ୟ ନେଇକି ଆଗକୁ ବଢ଼ିବ। ଯଦି ମନ୍ତବ୍ୟ ନେଇପାରିବନି, ଗୋଟିଏ ଗୋଟିଏ ଲୋକର ସଠିକ୍ ଚିନ୍ତାଧାରାକୁ ନେଇକି ଆଗକୁ ବଢ଼ିବ। ଓଡ଼ିଶାକୁ ଆଗକୁ ବଢ଼ିବା ହେଲେ ଏ ସରକାରମାନଙ୍କର ବି ଗୋଟେ ଚିନ୍ତାଧାରା ଏକାଠି ହେବାକୁ ପଡ଼ିବ। ସରକାରମାନଙ୍କୁ ଏକାଠି କରିବାକୁ ହେଲେ ଆମ ଭଳିଆ କିଛିଟା ଯୁବକ କି କିଛି କିଛିଟା ନୁହେଁ, ଓଡ଼ିଶାର ସବୁ ଯୁବକକୁ ମୁଁ କହିବାକୁ ଚାହୁଁଛି, ଯେତିକି ବି ମୋ ଭିଡ଼ିଓ ଦେଖୁଛ କି ଭିଡ଼ିଓକୁ ସେୟାର କରିବ, ଯେତିକି ବି ଯୁବକ ଅଛନ୍ତି, ତାଙ୍କ ମାଗଣା ଚାଉଳ କିଛି ବି ହେବନି। ମାଗଣା ଚାଉଳ ବର୍ବାଦ କରିଦେବ। ଆମ ଭଳିଆ ସବୁ ପିଲା ସୁରାଟ ଯାଉଛନ୍ତି, ବାଙ୍ଗଲୋର ଯାଉଛନ୍ତି। କେବେ ତମେ ଭାବିଛ, ଆମ ଓଡ଼ିଶାରେ ବି କିଛି କମ୍ପାନୀ ଦେଲେ ଆମେ ଓଡ଼ିଶା ଭିତରେ ବି କମାଇ ପାରିବା 10ରୁ 15 ହଜାର? କେବେ ଭାବିନ, କେବେ ବି ଭାବିବନି। କାରଣ କେବେ ତମେ ମାନେ ସରକାରକୁ ଆଙ୍ଗୁଠି ଉଠେଇନ। କାରଣ ସେ ତମକୁ 5 ଟଙ୍କା 10 ଟଙ୍କା ମାଗଣାରେ ଦେଇଦେବ, ତୁମେ ସରକାର ଉପରକୁ କ'ଣ ପାଇଁ ଆଙ୍ଗୁଠି ଉଠେଇବ? ଚିନ୍ତା କର, ଯେତେବେଳେ ଆମ ଓଡ଼ିଶାକୁ ଚଲେଇବାକୁ ଆମ ଓଡ଼ିଶାରେ ହିଁ ଲୋକ ନାହାନ୍ତି, ତାମିଲରୁ ଲୋକ ଆସୁଛନ୍ତି ଓଡ଼ିଶାକୁ ଚଲେଇବାକୁ, ସେଇଥିରେ ଆମ ଓଡ଼ିଶା କ'ଣ ଆଗକୁ ବଢ଼ିବ? କିନ୍ତୁ ତମେ ତାମିଲନାଡ଼ୁ କି ଚେନ୍ନାଇ କି କୁଆଡ଼େ ଯିବ, ସେଇଠି ତମେ ପିଟା ଖାଇବ, ସୁନିଶ୍ଚିତ ଭାବରେ ପିଟା ଖାଇବ। ଗୋଟିଏ କଥା କହିବାକୁ ଚାହୁଁଛି ଆମ ଓଡ଼ିଶାର ସବୁ ବାସିନ୍ଦାମାନଙ୍କୁ, କାରଣ ଓଡ଼ିଶା ବର୍ଡ଼ର କରରେ ଯେତେ ସବୁ ଗାଁ ରହିଲାଣି, ସେମାନେ ଓଡ଼ିଆ ପଢ଼ୁନାହାନ୍ତି କି ସମ୍ବଲପୁରୀ ପଢ଼ୁନାହାନ୍ତି। କାରଣ କାହାର? ଆମ ସରକାରର। 1912ରେ ପଳେଇଲା ବଙ୍ଗଳା, 1912ରେ ପଳେଇଲା ବିହାର, ଏବେ 2023, ଯାହାକି ତମେ ଚାହୁଁଛ କୋଶଳ, କୋଶଳ ଗୋଟେ ନୂଆ ଏରିଆ ଗଠନ କରିବାକୁ। ଏମିତି ଜମା ବି ଚାହଁ ନାହିଁ ଭାଇ, ପୁରା ବର୍ବାଦ ହେଇଯିବ ଓଡ଼ିଶା। ମୁଁ ଗୋଟେ ଜିନିଷ ଅନୁରୋଧ କରୁଛି, ଓଡ଼ିଶାକୁ ଏକାଠି ରଖ, ଏକାଠି କର। ଜୟ ଶ୍ରୀରାମ। ଏତିକି କହିକି ଭିଡ଼ିଓ କରୁଛି ସମସ୍ତ। ପ୍ଲିଜ୍ ଭାଇମାନେ, ଭିଡ଼ିଓକୁ ସେୟାର କରନ୍ତୁ।